ଆମର 32-33 ଖର୍ଚ୍ଚ ହେବ ଏଥିରେ, ଆଉ 60 ପାଖାପାଖି ବିକା ହେବ ଆଉ। ଆମେ 4-5 ବର୍ଷ ହେଲା ଏଥିରେ କୁହରେ ପମ୍ପ ପକି ପମ୍ପ ସେଟ୍ ପକି କାମ କଲୁ। କାମ କରିବା ପରେ ସେଠୁ ଯେଉଁ ଇଲେକ୍ଟ୍ରି ବୋରିଂ ଡିପାର୍ଟମେଣ୍ଟ ଆସିଲା ଆଉ କହିଲେ ତୁମେ ବୋରୱେଲ୍ ଗୋଟେ ଖୋଳ। ସେଠୁ ଆମେ ବୋରୱେଲ୍ ଖୋଳୁ। ଖୋଳିବା ପରେ ଆମକୁ ଗୋଟେ ଭଲ ସୁବିଧା ହେଲା ପାଣି ମଡ଼ିବାକୁ, ଆଉ ପାଣିଟା ଆମ ପାଖରେ ସଦାବେଳେ ଯେତେବେଳେ ଚାହିଁଲେ ସେତେବେଳେ ମଡ଼େଇ ପାରିବ। ଆଉ କ'ଣ ଏମିତି ଫୋନ୍ ପେ'ରେ କରି ଆମେ ଫୁଲଟା ପଠେଇବୁ ନା। ଆଜିକାଲି ସବୁ ଦଲାଲ ଲୋକ ରହିଲି, ହଁ ଜିନିଷ ନେଇଯିବେ, କହେ ତୁମ ଫୁଲ ପୋଚା ହେଲା ଆଉ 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 ପଇସା କଥା କହିବେନି, ଖାଲି କହେ ପୋଚା ହେଲା, ସେ ଯୋଗୁଁ ଆମେ ଆଉ ଦେଉନୁ। ଏଠି ଯେତିକି ସେଲିଂ ହେବ ସେତିକି ହେବ, ନହେଲେ ନାହିଁ ପଛେ ପୋଚା ହେଇଯାଉ ବିଲରେ, କିଛି ଆବଶ୍ୟକ ନାହିଁ।